ସେପଟେ ଏହି ପୁରାତନ ଓ ଦୃଢ଼ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ବସବାସ କରୁଥିବା ଦେଶର ଆଦିମ ଜନଜାତି ଓ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଜୀବନଶୈଳୀ ସହରୀ ଢାଞ୍ଚାଠୁ ସମ୍ପୂର୍ଣ୍ଣ ଅଲଗା। ସହରଠୁ ଦୂର ବଣ ଜଙ୍ଗଲରେ ମନୋଲୋଭ ପରିବେଶ ଭିତରେ ସରଳ ଜୀବନ ସହ ସର୍ବନିମ୍ନ ଆବଶ୍ୟକତାକୁ ଜାଣିବାକୁ ଚାହୁଁଥିଲେ ଆପଣ ଏଠାକୁ ଆସିପାରିବେ। ଏବଂ ପ୍ରକୃତି ମଧ୍ୟରେ ଖୋଜି ପାଇବେ ବଞ୍ଚିବାର ବାଟ। ସେମାନଙ୍କ ସରଳ ହୃଦୟ ଓ ଖୋଲା ବାହୁ ଆପଣଙ୍କୁ ନିଜର କରି ସ୍ୱାଗତ କରିବାକୁ ପଛେଇବ ନାହିଁ। ସେମାନଙ୍କର ଆତ୍ମୀୟତା ଆପଣଙ୍କର ହୃଦୟ ଜୟ କରିବା ସହିତ ତାଙ୍କର ଆକର୍ଷଣୀୟ ପରମ୍ପରା ଓ ସଂସ୍କୃତି ମନରେ ଆନନ୍ଦର ଲହଡ଼ି ଖେଳାଇଦେବ। ସେହିପରି ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ପ୍ରକୃତିର ଐଶ୍ୱର୍ଯ୍ୟ ସମ୍ଭାର। ଇକୋ ଟୁରିଜିମ୍ ପାଇଁ ଏହା ହେଉଛି ସମସ୍ତଙ୍କର ସ୍ୱପ୍ନର ଗନ୍ତବ୍ୟ ସ୍ଥଳ, ଯେଉଁଠି ଆପଣ ପ୍ରକୃତି ସହିତ ଅତି ନିକଟତର ହୋଇପାରିବେ। କୋଣାର୍କ, କୋରାପୁଟ, ଦାରିଙ୍ଗିବାଡ଼ି, ସାତକୋଶିଆ ଓ ଭିତରକନିକା ଇକୋ ରିଟ୍ରିଟ୍ରେ ରାତିଯାପନ ଆପଣଙ୍କୁ ଏକ ନୂଆ ଦୁନିଆକୁ ନେଇଯିବା ପରି ଅନୁଭବ ନିଶ୍ଚିତ ରୂପେ ଦେବ। ଓଡ଼ିଶା ଯୁଆଡ଼େ ଚାହିଁବେ ସିଆଡ଼େ ପ୍ରକୃତି ରାଣୀ ବିଛାଇ ଦେଇଛି ସୌନ୍ଦର୍ଯ୍ୟର ଚାଦର। ସେଥିମଧ୍ୟରୁ ପ୍ରମୁଖ ଆକର୍ଷଣ ହେଉଛି କଳକଳ ନାଦରେ ଝରୁଥିବା ଏହାର ଜଳପ୍ରପାତ। କୋରାପୁଟର ଡୁଡୁମା, ସୁନ୍ଦରଗଡ଼ର ଖଣ୍ଡାଧାର, ଜୋରଣ୍ଡା, ବରେହି ପାଣି, ଦେବକୁଣ୍ଡ, ଭୀମକୁଣ୍ଡ, ଗଣ୍ଡାଘାଟି, ହରିଶଙ୍କର, ବଡ଼ଘାଗରା, ସାନଘାଗରା, ଗୁଣ୍ଡିଚା ଘାଇ, ଗଣ୍ଡାହାତୀ, ଚାଉଳଧରା, କପିଳଧାରା, ପ୍ରଧାନ ପାଟ ପରି ଅନେକ ଛୋଟ ବଡ଼ ସୁନ୍ଦର ସୁନ୍ଦର ଜଳପ୍ରପାତ ପର୍ଯ୍ୟଟକକୁ ଟାଣି ଆଣିବାର ସକ୍ଷମ ରଖିଛି। ସମସ୍ତ ଜଳପ୍ରପାତର ଆକର୍ଷଣୀୟ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ପକ୍ଷୀଙ୍କ ସ୍ୱର୍ଗ ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏସିଆର ବୃହତ୍ତମ ଲୁଣି ହ୍ରଦ। ଏଠାରେ ଦେଖିବାକୁ ପାଇବେ 160ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀ, ରଙ୍ଗବିରଙ୍ଗ ଅଗଣିତ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ସହ ଆକାଶ ଏବଂ ସାଗରର ମଧ୍ୟଭାଗରେ ସ୍ୱାଧୀନ ହୋଇ ଉଡ଼ୁଥିବାର ମନୋରମ ଦୃଶ୍ୟ ଆପଣଙ୍କୁ ଭାବବିହଳିତ କରିବା ସହିତ ଅପାର ସୁନ୍ଦରତାରେ ବାନ୍ଧି ରଖିବ। ସେହିପରି ଜଳକ୍ରୀଡ଼ା କରୁଥିବା ଡଲଫିନ୍ର ଚମତ୍କାର ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆଚମ୍ବିତ କରିବ, ସେ ଅପୂର୍ବ ଦୃଶ୍ୟରୁ ଆଖି ଫେରାଇବା ଅସମ୍ଭବ। ଏହାସହ ଭିତରକନିକା ଓ ସାତକୋଶିଆର ସବୁଜ ବଣଜଙ୍ଗଲ ପର୍ଯ୍ୟଟକଙ୍କୁ ଓଡ଼ିଶାର ଉତ୍କୃଷ୍ଟ ଜୈବ ବିବିଧତାର ପରିଚୟ ଦେଉଛି। ସବୁଠୁ ବଡ଼ କଥା ହେଉଛି ଭିତରକନିକା ଜାତୀୟ ଉଦ୍ୟାନରେ ବସବାସ କରୁଛନ୍ତି ଭାରତର ସବୁଠୁ 3ଟି ପ୍ରିରଳ ପ୍ରଜାତିର କୁମ୍ଭୀର, ଆଉ ସତକୋଶିଆ ଅଭୟାରଣ୍ୟର ସବୁଜ ବନାନୀ ସମସ୍ତଙ୍କୁ କରିଥାଏ ଆକୃଷ୍ଟ। ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ନଦୀରେ ପରିପୂର୍ଣ୍ଣ ବିସ୍ତୀର୍ଣ୍ଣ କ୍ଷେତ୍ରରାଶି ଅନେକ ବିରଳ ପଶୁପକ୍ଷୀ ଓ ବିଭିନ୍ନ ଉଦ୍ଭିଦଙ୍କ ପାଇଁ ପାଲିଟିଛି ଉପଯୁକ୍ତ ବାସସ୍ଥାନ, ଆଉ ଏହାର ପରିବେଶ ଭ୍ରମଣପ୍ରେମୀଙ୍କୁ ଦେଇଛି ସବୁଠୁ ସୁନ୍ଦର ଅନୁଭୂତି।